ଏ ସମ୍ବିଧାନ ହେଉଛି ଆମର ସ୍ୱାଧୀନ ଭାରତର ପୁଣ୍ୟ ଗ୍ରନ୍ଥ, ଦେଶର ମାର୍ଗଦର୍ଶକ, ଦେଶର ସବୁ ଆଇନ କାନୁନ ବିଧି ବ୍ୟବସ୍ଥାର ଇଏ ହେଉଛି ମୁଖ୍ୟ ସ୍ରୋତ। ଆମ ସମ୍ବିଧାନ ସଭାର ଅଧ୍ୟକ୍ଷ ଯିଏ ଯେତେବେଳେ ସମ୍ବିଧାନ ପ୍ରସ୍ତୁତ କରାଗଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଏହାର ଚିଠା ପ୍ରସ୍ତୁତକାରୀର ଅଧ୍ୟକ୍ଷ ଥିଲେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର। ବାବା ସାହେବଙ୍କର ନେତୃତ୍ୱରେ ସମ୍ବିଧାନ ପ୍ରସ୍ତୁତ ହେବା ପରେ 1949 ନଭେମ୍ବର ମାସ 26 ତାରିଖରେ ଏହା ଗୃହୀତ ହୋଇଥିଲା ଏବଂ 1950 ଜାନୁଆରୀ ମାସ 26 ତାରିଖରେ ଏହା ସାରା ଦେଶରେ କାର୍ଯ୍ୟକାରୀ କରାଯାଇଥିଲା ଏବଂ ତା ପରଠାରୁ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ପରିଗଣିତ ହେଇଛି। ଏହା ହେଉଛି ସାରା ବିଶ୍ୱର ସର୍ବବୃହତ ଏକ ଗଣତନ୍ତ୍ର ରାଷ୍ଟ୍ର ଏବଂ ଯେଉଁଦିନ ଠାରୁ କାର୍ଯ୍ୟକାରୀ ହେଲା ଆଜି ପର୍ଯ୍ୟନ୍ତ ସଫଳତା ପୂର୍ବକ ସାରା ବିଶ୍ୱରେ ଏହା ଲୋକମାନଙ୍କର ପାଇଁ କାର୍ଯ୍ୟକାରୀ କରାଯାଇବାକୁ ଅଛି ସଫଳତା ପୂର୍ବକ ସହିତ। ଆଉ ଏହି ଅବସରରେ ବାବା ସାହେବ ଆମ୍ବେଦକର ଓ ସମ୍ବିଧାନ ଚିଠା ପ୍ରସ୍ତୁତକାରୀ କମିଟିର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଭାରତ ସରକାରଙ୍କର ଯୁବସେବା ଓ କ୍ରୀଡ଼ା ବିଭାଗର ଆହ୍ୱାନରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗର ସହଭାଗିତାରେ ଆଜି ସମ୍ବିଧାନ ଦିବସ ପଦଯାତ୍ରା ପାଳନ ହୋଇଯାଇଛି। ଡକ୍ଟର ଭୀମରାଓ ଆମ୍ବେଦକରଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଛାତ୍ରଛାତ୍ରୀଙ୍କର ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନ୍ୟାନ୍ୟ ସଦସ୍ୟମାନଙ୍କର ଉପସ୍ଥିତି ସମସ୍ତଙ୍କୁ ପ୍ରେରଣା ଯୋଗାଇଥିଲା ଏବଂ ସମ୍ବିଧାନକୁ ଅକ୍ଷୁର୍ଣ୍ଣ ରଖିବାରେ ସମ୍ବିଧାନକୁ ସୁରକ୍ଷିତ ରଖିବାରେ ସମସ୍ତେ ଯେଉଁ ଶପଥ ପାଠ କରିଥିଲେ ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଆଗାମୀ ଦିନରେ ପ୍ରେରିତ କରିବ ବୋଲି ମୁଁ ବିଶ୍ୱାସ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।